କେତେ ପ୍ରକାର ଆଇଟମ ଦେଖିପାରୁଥିବେ। ପୁରୀ ସହିତ ପକୁଡି, ତା ସହିତ ପିଠା, ତା ସହିତ ଆଳୁ ତରକାରୀ। ତ ସାଙ୍ଗମାନେ ଯୋଉମାନେ ଜାଣିନାହାନ୍ତି, ଇଏ ହଉଛି ମୋ ସାନ ଭଉଣୀ, ସବୁଠି ସାନ, 5 ଭାଇରୁ ଜଣେ କୁଳ ନନ୍ଦିନୀ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ବହୁତ ଦିନ ହେଲା ଫୁଲ୍ ଭିଡ଼ିଓ ବି ପଡ଼ିନାହିଁ ଚ୍ୟାନେଲରେ, ତ ମୁଁ ଆଜି ଫୁଲ୍ ଭିଡ଼ିଓ କରୁଛି। ତ ଆଜି ଦେଖିପାରୁଥିବେ, ଆଜି ହେଉଛି ରକ୍ଷାବନ୍ଧନ। ତ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ଆମ ବାଡ଼ିରୁ। ତ ଦେଖିପାରୁଥିବେ ପଛରେ। ତ ସାଙ୍ଗମାନେ ଏପଟ ସାଇଡରେ ଆମ ଗାଁରେ ବର୍ଷା ଟୋଟାଲି ନାହିଁ। ତ ଆମର ସେମିତି ଦେଖିପାରୁଥିବେ ଶୁଖିଲା ଦେଖଉଛି ତମକୁ। ତ ଦେଖିପାରୁଥିବେ ଶୁଖିଲାରେ ସେମିତି ଆମର ରୁଆ ହେଇଛି। ପାଣି ଟୋଟାଲି ବର୍ଷା ହେଇନାହିଁ, ଦେଖିପାରୁଥିବେ। ଗଡ଼ିଆରୁ ଆମର ମଟର ଲଗେଇକି ପାଣି ଦେଇକି ଯାହା କରାହେଇଛି। ତ ଟୋଟାଲି ଦେଖିପାରୁଥିବେ ଶୁଖିଲାରେ ସେମିତି ଆମର ରୁଆ ହେଇଛି। ଭୁବନେଶ୍ୱର ତ ସବୁବେଳେ ବର୍ଷା ହଉଛି। ତ ଆମ ଏପଟ ସାଇଡ୍ ବାଲେଶ୍ୱର ସେତେ ବି ବର୍ଷା, ଏପଟେ ଆମ ଗାଁରେ ବର୍ଷା ହେଇନାହିଁ, ଦେଖିପାରୁଥିବେ। ତ ଆଉ ଆମ କିଛି ଜାଗାରେ, ସେପଟ ଜାଗାରେ ବନ୍ୟା ମାଡ଼ିକି ସବୁ ଘର ବାଡ଼ି ସବୁ ବୁଡ଼ିଗଲାନି, କିନ୍ତୁ ଯୋଉଠି ପାଣି ଦରକାର ସେଠି ନାହିଁ। ତ ଏଇଭଳିଆ ସିଚୁଏସନ୍ ଆମ ଗାଁରେ। ତ ବହୁତ ଦିନ ହେଲା ଭିଡ଼ିଓ ବି ପକେଇ ନଥିଲି, ତ ଆଜି ଫୁଲ୍ ଭିଡ଼ିଓ ବନଉଛି। ତ ଆଉ ଯୋଉ ରାକ୍ଷୀ କେମିତି ବନ୍ଧା ହେଲା ବି ପକେଇଦେବି ଭିଡ଼ିଓରେ। ତ ମୁଁ ସେତେବେଳେ ଭିଡ଼ିଓ ବନେଇ ପାରିନଥିଲି, ମୁଁ ଗୋଟେ କାମରେ ଥିଲି। ତ ସେ ଭାଇ ଜଣେ ଭିଡ଼ିଓ କରିଥିଲେ, ତ ଭିଡ଼ିଓ ବି ପକେଇଦେବି। ତ ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ। ତ ଚାଲ। ମୁହଁ ଦେଖି ଏ ବା ତୁ ସେଠିକି ଯା। ବସି ପଡେ, ବସି ପଡ। ମିଠି ଦବ ପିଇବ। ପାଠ ଭଲ ପଢ। ମିଠୁ ଖାଇ ଦେ ମିଠୁ ତୁ ମିଠୁ ଚାଲିଗଲା କେନେ ଚାଲ ଚାଲ ସେଠି ଠିଆ ହବ। ମିଠୁ ଡାକିନୁ ଖାଇବ ପିଠା। ଫୁଲ ନେ ଚାଉଳ ଦେଇଦେ ମଥାରେ। ରାକ୍ଷୀ ବାନ୍ଧିବା ପାଇଁ ସବୁ ଖାଇବା ରେଡି। ସବୁ 500 ସବୁ ନେଇକି ଆସ, ନହେଲେ ଭିଡିଓର ନହେଲେ ସବୁ ସବସ୍କ୍ରାଇବର ସବୁ ଭାଷା କହିବେ। ନଦେଲେ ସବୁ କାଢ 500 ମାଲିକ ପୂଜା କର। ଏଇ ଭଉଣୀ ଆସିଗଲା ଏଠି ବାନ୍ଧିବା ପାଇଁ। ଜଣେ ପରେ ଜଣେ ଆସିବ। ଆଉ ଗୋଟେ ଥାଳି ଆଣ, ପଇସା ରହିବ ଖାଲି। ଏ ଦେଖ କେ ଖୁସି ହଉଛନ୍ତି କି। ଏବେ ଷ୍ଟାର୍ଟ ହେଇଗଲା ଆମର ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ। ବାନ୍ଧା ବାନ୍ଧି ଷ୍ଟାର୍ଟ ହେଇଗଲା, ଗୋଟେ ପରେ ଜଣେ। ତାପରେ ପ୍ରଦୀପ ସାର୍, ତାର ଏବେ ବନ୍ଧା ଚାଲିଛି କାର୍ଯ୍ୟକ୍ରମ। ରାଜ୍ୟ ସରକାର, ଯାହାଙ୍କର ଇଟା କେବେ ସିଧା ହୁଏ ନାହିଁ, ସବୁବେଳେ
ଷାଠିଏ ଡିଗ୍ରୀ ସେପଟକୁ ପଳାଏ ତାଙ୍କର କେବେ ସିଧା ହୁଏନି। ସିଏ ଏବେ ଆମ ଗଣରେ ପହଞ୍ଚାଇଛନ୍ତି, ତାଙ୍କର ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ତାପରେ ଆମର ଶ୍ରେଷ୍ଠ ଯିଏ ହଉଛି ଆମର କର୍ତ୍ତା, ଯାହାଙ୍କର ବାଲି ଚଲାରେ କେତେ ସୁନ୍ଦର ଭାବରେ ବାଲି ସିମେଣ୍ଟ ଗୁଳେ, ତାଙ୍କର ଏବେ ବାନ୍ଧିବା କାର୍ଯ୍ୟ ଚାଲିଛି ମୁଣ୍ଡରେ ଗାମୁଛା ପକେଇକି। ତା ନନା ଆସିଗଲେ ଏବେ। ନନା ଏବେ କଛା ମାରିକି ପୁରା ନନା ଏବେ ପୂଜା କରୁଛନ୍ତି। ବିଶ୍ୱକର୍ମା ଡେଲି ମାଲ ଦେଇ ଯାଉ, କାମ ବଡ ବଡ ଆସୁ, ବଡ ତାଲା 4 ତାଲା ଘର ଆସୁ, ଲେବର ସଂଖ୍ୟା ବଢୁ। ଗିଣି ଗିଣି ସାହା ଆମର ମାଲିକ ଆସିଗଲେ। ତାଙ୍କ ଦି ଜଣ ତ ସବୁବେଳେ ଝଗଡା ଲାଗେ। ତ ସାଙ୍ଗମାନେ, ଯଦି ଆପଣଙ୍କର ଏରିଆରେ କି ଆପଣଙ୍କ ଘରେ ଯଦି ଘର ତିଆରି କରିବାର ଅଛି ତ କଣ୍ଟାକ୍ଟ କରନ୍ତୁ ଏଇ ଭାଇଙ୍କୁ। ସ୍କ୍ରିନରେ ନମ୍ବର ଦେଇଦେବି। ଆଉ ତାଙ୍କର ଏଠି ସବୁ ଷ୍ଟାଫ ମାନେ ଭଲସେ ଦେଖି ନିଅନ୍ତି। ଯଦି ବାଟରେ କୋଉଠି ଦେଖିବେ ତାହେଲେ ମୁହଁ ଦେଖିକି ହାତ ଟେକି ଦିଅ। ଆଉ ବାଟରେ ଯଦି ଆଙ୍କ ସବୁ ମୁହଁ ଦେଖାଯିବ ତାହେଲେ ଆଙ୍କ ଧରିକି ବିଚାର କରିଦେବେ ମାନେ ହିସାବ ପତ୍ର। ଆଉ ଇଏ ହଉଛି ତାଙ୍କର ମାଲିକ। ସ୍କ୍ରିନରେ ନମ୍ବର ଦେଇଦେବି, ଯଦି ଆପଣଙ୍କ କିଛି କାମ, ଘର କାମ ହବ କି ଇନ୍ଦିରାବାସ ହବ କି ଯେକୌଣସି ଯେତେ ତାଲା ହଉ, ଯେ ଭଳି ଡିଜାଇନ ହଉ, ସବୁ କରିଦେବେ। ତ ଏଇ ଚେହେରାକୁ ଭଲସେ ଦେଖନ୍ତୁ। ହଁ, ନମ୍ବର ଦେଇଦେବି, କଣ୍ଟାକ୍ଟ କରିଦେବେ। ତ ସାଙ୍ଗମାନେ, ଯୋଉମାନେ ଜାଣିନାହାନ୍ତି, ଇଏ ହଉଛି ମୋ ସାନ ଭଉଣୀ, ସବୁଠୁ ସାନ। 5 ଭାଇରୁ ଜଣେ କୁଳ ନନ୍ଦିନୀ। ଜଣେ ହଉଛି ଗେଲା ଭଉଣୀ, ଯାହା କହିଲେ ରାଗିଯିବ। ସବୁବେଳେ ମୋବାଇଲ ଦେଖେ, ବଦମାସ ଛୁଆ। ଭଲ ଛୁଆ ବି, ପାଠ ଭଲ ପଢେ। ପାଠ କେମିତି ପଢୁ? ହଉ ହଉ। ତ ଫାଇନାଲି ମୋର ରାକ୍ଷୀ ବନ୍ଧାବନ୍ଧି ସରିଗଲାନି। ଭଉଣୀ ମାନେ ଆସି ବାନ୍ଧି ଦେଇ ସାରିଲେନି। ମୋ ନିଜ ଭଉଣୀ ବି ବାନ୍ଧି ସାରିଛି। ତ ଦେଖିପାରୁଥିବେ, ରାକ୍ଷୀ ମୋର ବନ୍ଧା ସରିଯାଇଛି। 3 ଜଣ ଭଉଣୀ ବାନ୍ଧିଛନ୍ତି। ତ ମୋ ପେଶୀ ଝିଅ ଜଣେ ଆସନ୍ତି ବାନ୍ଧନ୍ତି, ଆଉ ନିଜ ଭଉଣୀ ଜଣେ, ଆଉ ଜଣେ ଏଠି ଭଉଣୀ ଅଛନ୍ତି ପାଖରେ, ସେ ଆସି ବାନ୍ଧିଛନ୍ତି। ତ ଦେଖିପାରୁଥିବେ ଗାଁର ସିଚୁଏସନ ଅଲଗା ଆଉ ଟାଉନରେ ଅଲଗା। ଦେଖିପାରୁଥିବେ ଗାଁର କେମିତି ନଜାରା ଦେଖିପାରୁଥିବେ ପଛରେ। ତ କେତେ ସୁନ୍ଦର ନେଚର ବି, ଆଉ ଶାନ୍ତ ପରିବେଶ ହିଁ ଥାଏ। ଆଉ ଟାଉନରେ ତ ଯାହା, ଯୋଉମାନେ ଟାଉନରେ ରହୁଛନ୍ତି ସେମାନେ ଜାଣିପାରୁଥିବେ କେମିତି। ତ ଗାଁର ନଜାରା କେମିତି ଦେଖିପାରୁଥିବେ ପଛରେ। ଭଲସେ ବି ଦେଖେଇ ଦଉଛି, ଦେଖନ୍ତୁ କେତେ ସୁନ୍ଦର ନଜାରା ଆସୁଛି। ସବୁଜ ବର୍ଣ୍ଣ ପୁରା ସବୁଆଡେ। ଆକାଶ ବି ବହୁତ ସୁନ୍ଦର ଜାଗା, ନୀଳ ଦେଖାଯାଉଛି ଆଜି। ଆଉ ଏଇଭଳିଆ ଦେଖିପାରୁଥିବେ, ଏଠି ପାଣି ନାହିଁ ବୋଲି ସେମିତି ଶୁଖିଲା ରୁଆ ଦିଆଯାଇଛି। ମଟର ଲଗେଇକି ପାଣି ଦିଆଯାଉଛି ଗଡିଆରୁ। ତାହେଲେ ଦେଖିପାରୁଥିବେ ପାଣି ନାହିଁ, ଅଳ୍ପ ଅଳ୍ପ ସେମିତି ରୁଇ ଦିଆଯାଇଛି ଶୁଖିଲାରେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।